ଆଉ ଏହି ସ୍ଥାନରେ ଆମେ ଜିହ୍ୱା ବିଷୟରେ ଦେଖୁଅଛୁ ଆଉ ତା ପୂର୍ବରୁ ଶିକ୍ଷକ ବିଷୟରେ ଦେଖୁଅଛୁ। ଆଉ ଏହି ଦୁଇଟି ବିଷୟ ଏହି ସ୍ଥାନରେ ଲେଖାଯାଏ, ପ୍ରଥମରେ ଶିକ୍ଷକ ବିଷୟରେ, ତାପରେ ଜିହ୍ୱା ବିଷୟରେ। ଆଉ ଜିହ୍ୱା ଦ୍ୱାରା କି ପ୍ରକାର ବିଷୟ ସବୁ ଘଟିଥାଏ, ତା ସବୁ ଏହି ସ୍ଥାନରେ ବର୍ଣ୍ଣନା କରାଯାଇଅଛି, ଯାହା ଯାକୁବ ଲେଖିଅଛନ୍ତି। ଆଉ ଆଜି ଆମେ ଚିନ୍ତା କରିବା ଏ ଦୁଇଟି ବିଷୟକୁ ନେଇ ଯେ କାହିଁକି ଯାକୁବ ପ୍ରଥମ ପଦରେ ସେ ମନା କରୁଅଛନ୍ତି ଇସ୍ରାଏଲ ଲୋକମାନଙ୍କୁ। ଆମେ ଯେତେବେଳେ ପ୍ରଥମ ପଦ ପଢ଼ିବା, ସେହି ସ୍ଥାନରେ ଯାକୁବ 1:1ରେ ଯାକୁବ କହନ୍ତି ଯେ ଇସ୍ରାଏଲର 12 ଗୋଷ୍ଠୀକୁ ସେ ଲେଖୁଅଛନ୍ତି। ଆଉ ଏହି ସ୍ଥାନରେ ଆମେ ଯାହା କିଛି ଅଧ୍ୟୟନ କରୁଅଛୁ, ସେଇ 12 ଗୋଷ୍ଠୀ ନିମନ୍ତେ, ଅର୍ଥାତ୍ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ। ଆଉ ଆଜି ଇସ୍ରାଏଲ ଲୋକମାନେ ହେଉଛୁ ଆମ୍ଭେମାନେ, ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଅଛୁ। ଆଉ ଆମ ସମସ୍ତଙ୍କ ନିମନ୍ତେ ଏହି ବାକ୍ୟ ରହିଅଛି। ମୁଁ କାହିଁକି ସେ କଥା କହିଲି, ମାନେ ବାକି ଅନ୍ୟ ସ୍ଥାନରେ ଆମେ ଯେତେବେଳେ ମାଥ୍ୟୁ, ମାର୍କ, ଲୁକ, ଯୋହନ ସେ ସ୍ଥାନରେ ପଢ଼ୁଅଛୁ, ସେଇ ସବୁ ବିଷୟ ଆମେ ଯେତେବେଳେ ବିଜାତୀୟମାନଙ୍କ ମଧ୍ୟରେ ସେ ବିଷୟ କହିବା, ତାହେଲେ ମଧ୍ୟ ସେମାନେ ବୁଝିପାରିବେ, ଆମେ ସେମାନଙ୍କୁ ବୁଝାଇ ପାରିବା, କାରଣ ତାହା ସୁସମାଚାର ଅଟେ। ମାତ୍ର ଏହି ସ୍ଥାନରେ ଯାକୁବ ଯେଉଁ ବିଷୟ ସବୁ ଲେଖୁଅଛନ୍ତି ଆଉ ଅନେକ ସ୍ଥାନରେ ପ୍ରେରିତ ପାଉଲ ମଧ୍ୟ ଲେଖୁଅଛନ୍ତି, ଆଉ ସେଇ ସବୁ ବିଷୟକୁ ଆମେମାନେ ବିଜାତୀୟମାନଙ୍କ ମଧ୍ୟରେ କହିପାରିବା ନାହିଁ, କାରଣ ସେମାନେ ତାହା ବୁଝିପାରିବେ ନାହିଁ। ଆଉ ଏଇ ବିଷୟ ଖାଲି ଇସ୍ରାଏଲ ଲୋକମାନେ ବୁଝିପାରିବେ, କାରଣ ସେମାନଙ୍କ ନିମନ୍ତେ ଏହି ବିଷୟ ଲେଖାଯାଇଅଛି। ଆଉ ସେହି ଇସ୍ରାଏଲ ଲୋକମାନେ ଆମ୍ଭେମାନେ ଅଟୁ, ଯେଉଁମାନେ ମଣ୍ଡଳୀର ଅନ୍ତର୍ଭୁକ୍ତ ହୋଇଅଛୁ। ଆଉ ସେହି ପ୍ରକାର ବ୍ୟକ୍ତିମାନଙ୍କୁ ଯାକୁବ ଏହି ସ୍ଥାନରେ କହୁଅଛନ୍ତି। 1 ନମ୍ବର ପଦକୁ ଯେତେବେଳେ ଆମେ ପଢ଼ିବା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ଶିକ୍ଷକ ହେବା ନିମନ୍ତେ ଯାକୁବ ମନା କରୁଅଛନ୍ତି, କାରଣ ସେ ଜାଣିଅଛନ୍ତି ଯେ ଶେଷ ଦିନରେ ଯେତେବେଳେ ବିଚାର ହେବ, ସେହି ସମୟରେ ସାଧାରଣ ଇସ୍ରାଏଲ ଲୋକମାନଙ୍କ ଠାରୁ, ସାଧାରଣ ଖ୍ରୀଷ୍ଟିଆନ ଲୋକମାନଙ୍କ ଠାରୁ ଯେଉଁମାନେ ଶିକ୍ଷକ ବା ଯେଉଁମାନେ ଶିକ୍ଷା ଦିଅନ୍ତି, ସେମାନଙ୍କର ବିଚାର ଅତି ଭୟଙ୍କର ହେବ। କାରଣ କ'ଣ? ଆମେ ଯେତେବେଳେ ସାଧାରଣ ଭାବରେ ଦେଖିବା, ଗୋଟିଏ ସ୍କୁଲରେ ଯେତେବେଳେ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ଗୋଟିଏ ସବଜେକ୍ଟକୁ ନେଇ, ଗୋଟିଏ ବିଷୟକୁ ନେଇ ପଢ଼ାଉଅଛନ୍ତି, ଶିକ୍ଷା ଦେଉଅଛନ୍ତି, ତାହାହେଲେ ସେଇ ତାଙ୍କର ଷ୍ଟୁଡ଼େଣ୍ଟମାନଙ୍କନୁ ବା ତାଙ୍କର ଛାତ୍ରଛାତ୍ରୀମାନଙ୍କ ଠାରୁ ତାଙ୍କର ଠାରେ ସେହି ବିଷୟରେ ଅଧିକ ଜ୍ଞାନ ହେବାର ଉଚିତ ଅଟେ। ଆଉ ଯେଉଁ ବିଷୟ ସେ ଶିକ୍ଷା ଦେଉଅଛନ୍ତି, ସେହି ବିଷୟକୁ ନିହାତି ଭାବରେ ସେମାନଙ୍କ ଠାରୁ ସେ ଅଧିକ ଜାଣିଥିବାର ଆବଶ୍ୟକତା ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଜଣେ ଶିକ୍ଷକ ହୁଅନ୍ତି, ସେ ଅନେକ ପରୀକ୍ଷା ଦେଇକରି ଯାଆନ୍ତି। ବହୁଟେ ପରୀକ୍ଷାରେ ସେମାନେ ପାସ୍ କରସନ୍। ଆଉ ପରୀକ୍ଷା ମାନକେ ପାସ୍ କରି ସାରିଲା ପରେ ସେମାନେ ଯାଇକରି ଗୋଟେ ଶିକ୍ଷକ ପଦକେ ପ୍ରାପ୍ତ ହେସନ୍। ଠିକ୍ ସେହି ପ୍ରକାରେ ଆତ୍ମିକ ଜୀବନ ମଧ୍ୟ ସେହିପରି। ଆମେ ଯେତେବେଳେ ଜଣେ ଖ୍ରୀଷ୍ଟିଆନ ହେଇଗଲା, ତାର ଅର୍ଥ ଏହା ନୁହେଁ, ଆମେ ଯେତେବେଳେ ମଣ୍ଡଳୀର ଅନ୍ତର୍ଭୁକ୍ତ ହେଲା, ତାର ଅର୍ଥ ଏହା ନୁହେଁ ଯେ ଆମେମାନେ ମଧ୍ୟ ବାକ୍ୟକୁ ଜାଣି ଆମେ ଶିକ୍ଷା ଦେବାର ଆରମ୍ଭ କରିବା। ଆଉ ଆପଣମାନେ ଚିନ୍ତା କରୁଥିବେ ଯେ ମୁଁ ଏହି ସ୍ଥାନରେ ବସିକରି କି ପ୍ରକାର ଏହିସବୁ କଥା କହୁଛି, ମୁଁ ମଧ୍ୟ ଆପଣମାନଙ୍କୁ ଶିକ୍ଷା ଦେଉଅଛି। ସେଥି ନିମନ୍ତେ ଗୋଟିଏ ବିଷୟ କହିବା ନିମନ୍ତେ ଚାହେଁ, ଯେତେବେଳେ ମୋତେ କୁହାଯାଏ ଶିକ୍ଷା ଦେବା ନିମନ୍ତେ, ସେତେବେଳେ ମୁଁ ସେହି ଦିନ କ'ଣ କ'ଣ କରିଥିଲି, ସେଇ ସମସ୍ତ ବିଷୟ ମୋ ଚକ୍ଷୁ ସାମ୍ନାକୁ ପଳେଇ ଆସେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶିକ୍ଷା ଦେବାଟା ଗୋଟେ ସାଧାରଣ ବିଷୟ ନୁହେଁ, କାରଣ ଜଣେ ଯେତେବେଳେ ଶିକ୍ଷା ଦେଉଅଛି, ସେ କେଉଁ ବିଷୟକୁ ଶିକ୍ଷା ଦେଉଛି, ଯେଉଁ ବିଷୟକୁ ସେ ଶିକ୍ଷା ଦେଉଛି, କ'ଣ ତା ଜୀବନରେ ସେ ସମସ୍ତ ବିଷୟ ରହିଛି କି, ଏହି ବିଷୟକୁ ସେହି ଶିକ୍ଷକ ନିଜେ ଚିନ୍ତା କରିବାର ଆବଶ୍ୟକତା ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେନ୍ ଯେନ୍ ଟପିକ୍ ଉପରେ ଜଣେ ଶିକ୍ଷା ଦେଉଛନ୍, ମନେ କରନ୍ତୁ ଜଣେ ଧାର୍ମିକତା ବିଷୟରେ ଶିକ୍ଷା ଦେଉଛନ୍। ଯିଏ ଧାର୍ମିକତା ବିଷୟରେ ଶିକ୍ଷା ଦେଉଛନ୍, କାଣା ତାକର ଜୀବନରେ ଧାର୍ମିକତା ଦେଖାଯାଉଛେ କେଁ? ଯିଏ ଶାନ୍ତି ବିଷୟରେ ଶିକ୍ଷା ଦେଉଛନ୍, କାଣା ତାକର ଜୀବନରେ ଶାନ୍ତି ଦେଖାଯାଉଛେ କେଁ? ଯେ ସୁସ୍ଥତା ବିଷୟରେ ଶିକ୍ଷା ଦେଉଅଛନ୍ତି, କାଣା ତାଙ୍କର ଜୀବନରେ ସୁସ୍ଥତା ଦେଖାଯାଉଛି କେଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହେଁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କଲେ, ତାପରେ ତାଙ୍କର ଶିଷ୍ୟମାନେ ମନ୍ଦିରକୁ ଯାଇ ଉପାସନା କରୁଥିଲେ। ସେହି ସମୟରେ ଗୋଟିଏ ଦିନ ଆସିଲା, ସେମାନେ ଗୋଟେ ଆଶ୍ଚର୍ଯ୍ୟ କର୍ମ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ସେମାନେ ଗୋଟିଏ ଚାଲି ନ ପାରୁଥିବାର ବ୍ୟକ୍ତିକୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଲେ, ସେହି ସମୟରେ ସେ ଚାଲିବାର ଆରମ୍ଭ କଲା। ସେମାନେ, ଅର୍ଥାତ୍ ମୁଁ କହିବା ନିମନ୍ତେ ଚାହେଁ ଯେ ତାଙ୍କର ଶିଷ୍ୟମାନେ ଜାଣିଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥତା ପ୍ରଦାନ କରିପାରୁଥିଲେ। ଆଉ ତାଙ୍କର ଶିଷ୍ୟମାନେ ଏହା ମଧ୍ୟ ଜାଣିଥିଲେ ଯେ ଯେଉଁ ପ୍ରଭୁଙ୍କୁ ସେମାନେ ମାନନ୍ତି, ଯେଉଁ ପ୍ରଭୁଙ୍କର ଶିଷ୍ୟମାନେ ସେମାନେ, ଆଉ ସେହି ପ୍ରଭୁ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି, ତାହା ସେମାନଙ୍କର ଜୀବନରେ ମଧ୍ୟ ରହିଅଛି, ଯଦ୍ୱାରା ସେମାନେ ବିଶ୍ୱାସ ସହକାରେ ସେହି ସ୍ଥାନରେ ପ୍ରଭୁ ଯୀଶୁଙ୍କର ନାମ ନେଇଥିଲେ ଆଉ ସେଇଦିନ ସେ ବ୍ୟକ୍ତି ସୁସ୍ଥତାକୁ ପ୍ରାପ୍ତ ହୋଇଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେତେବେଳେ ଗୋଟିଏ ବ୍ୟକ୍ତିଙ୍କର ଜୀବନକୁ ଚିନ୍ତା କରିବା, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ଭାବରେ ଆମର ମନକୁ ଆସିବାର କଥା। ପ୍ରଭୁ ଯୀଶୁ ଅନେକ ଆଶ୍ଚର୍ଯ୍ୟ କର୍ମ ସବୁ କଲେ, ଅନେକ ଶିକ୍ଷା ସବୁ ଦେଇଅଛନ୍ତି। ଆଉ ଯେତେବେଳେ ଆମେ ତାଙ୍କର ଜୀବନକୁ ଚିନ୍ତା କରିବା, ତାହେଲେ ଆମେ ଜାଣିବାକୁ ପାଇବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ପରଫେକ୍ଟ ଶିକ୍ଷକ ଥିଲେ। ଆଉ ଯେତେବେଳେ ଆମେ ପାଉଲଙ୍କର ଜୀବନକୁ ମଧ୍ୟ ଦେଖିବା, ପାଉଲ ଯେକୌଣସି ସ୍ଥାନରେ ପତ୍ରିକାରେ ଲେଖନ୍ତି, ଯାହା କିଛି ବିଷୟ ମଧ୍ୟ ଲେଖନ୍ତି, ସେ ନିଜର ଅନୁଭୂତି ମଧ୍ୟ ସେୟାର କରନ୍ତି ଯେ ତାଙ୍କର ଜୀବନରେ ସେ ଟପିକକୁ ନେଇକରି ଯେ ଏହି ବିଷୟ ମୋ ଜୀବନରେ ମଧ୍ୟ ଘଟିଅଛି ବୋଲି ସେ କହିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଣେ ଯେତେବେଳେ ଶିକ୍ଷା ଦେଉଅଛି ଆଉ ସେହି ଶିକ୍ଷା ଯାହା ଦେଉଅଛି, ତାହା ଯଦି ତା ଜୀବନରେ ଲାଗୁନାହିଁ, ତାହେଲେ ସେହି ଶିକ୍ଷକ ବ୍ୟର୍ଥ ଅଟେ ଆଉ ତାର ବିଚାର କରାଯିବ। ସେଥିର୍ଲାଗି ଆମେ ଶିକ୍ଷକ ହେବାର୍ ଲାଗି ସବୁବେଳେ ଚିନ୍ତା ନେଇ କରୁ। ଆଉ ଯେତେ ଜଣ ମଧ୍ୟ ଶିକ୍ଷକ ହୋଇଅଛନ୍ତି, ସେମାନେ ନିଜକେ ପହଲା ଧ୍ୟାନ ଦେବାର୍ କଥା ଯେ କାଣା ମୁଇଁ ଯେନ୍ଟା କହୁଛେ, ସେଟା ମୋର୍ ଜୀବନରେ ଅଛି କି ନେଇ ବୋଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥି ନିମନ୍ତେ ବାକ୍ୟରେ ଲେଖା ଯେ ବାକ୍ୟରେ କିଛି ନେଇ ମିଶାବାର କଥା କି କିଛି ନେଇ ଜୁଡ଼ବାର କଥା। ଯଦି ଜଣେ ବାକ୍ୟରେ କିଛି ଜିନିଷ ମିଶଉଛେ କିମ୍ବା ବାକ୍ୟରୁ କିଛି ବିଷୟ ଉଣା କରୁଛେ, ତାହେଲେ ସେ ଦଣ୍ଡ ପ୍ରାପ୍ତ ହେବ। ଯେତେ ପ୍ରକାଶିତ ବାକ୍ୟରେ ଦଣ୍ଡ ସବୁ ଲେଖା ହେଇଛେ, ଗୋଟେ ଦିନ ଆସବା ଯେ ସବୁ ଦଣ୍ଡ ତାର ଉପରେ ବର୍ତ୍ତିବା ବୋଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥି ନିମନ୍ତେ ଆମ୍ଭେମାନେ ମଧ୍ୟ ସତର୍କ ହେବା। ଯେତେବେଳେ ଆମକେ କେନ୍ ଜାଗାନ ଗୋଟେ ଅପରଚ୍ୟୁନିଟି ମିଲୁଛେ ଶିକ୍ଷା ଦେବାର୍ ଲାଗି, ବାକ୍ୟକେ ଭାଙ୍ଗବାର୍ ଲାଗି, ସେହି ସମୟରେ ଆମେ ଧ୍ୟାନ ଦେମା, ଯେନ୍ ବାକ୍ୟ ଆମେ କହିବାର୍ ଲାଗି ଯାଉଛୁଁ, କାଣା ସେ ବାକ୍ୟ ଆମର୍ ଜୀବନେ କାର୍ଯ୍ୟକାରୀ କରୁଛେ କେଁ, ଆମର୍ ଜୀବନେ ସେଟା ଦେଖାଯାଉଛେ କେଁ? ଯଦି ନେଇ ଦେଖାଯିବାର୍ ବୋଲେ ଆମେ ସେନ ମନା କରିଦଉଁ ଯେ ମୁଇଁ ସେ ଜାଗାନ ବାକ୍ୟ ଦେଇ ନି ପାରେ ବୋଲି। ଆମେ ମନା କରବାରଟା ଠିକ୍ ହେ, କେନୁ ଶେଷ ଦିନର ବିଚାରରେ ଠିଆ ହେବାର୍ନୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯଦି ଆମେ ପ୍ରଚାର କରବାର୍ ଲାଗି ଯାଉଛୁଁ, ଶିକ୍ଷା ଦେବାର୍ ଲାଗି ଯାଉଛୁଁ, ତାହେଲେ ଆମର୍ ଜୀବନକେ ପହଲା ଆମେ ଦେଖୁଁ। ସେଥିର୍ଲାଗି ଏହି ସ୍ଥାନରେ ଜାକୁବ କହନ୍ତି ଯେ ତୁମ୍ଭେମାନେ ଶିକ୍ଷକ ହୁଅ ନାହିଁ। ଶିକ୍ଷକ ଯେ ଆମ୍ଭେମାନେ ଯେ ଗୁରୁତର ଦଣ୍ଡ ପାଇବା, ଏହା ଜାଣ। ଯଦି ଆମେ ଗୋଟେ ବିଷୟକେ ନେଇ ଜାନି ଆଉ ସେଟାକେ କହୁଛୁ, ଆମେ ଯଦି ଗୋଟେ ବିଷୟକେ ମିଶେଇ କରି କହୁଛୁ, ଆମର୍ ଜୀବନେ ଯେନ୍ତା ଦେଖାଯାଉଛି ସେନ୍ତା ହିସାବେ ଆମେ ଯଦି ବାକ୍ୟକେ କହେମା, ତାହେଲେ ମଧ୍ୟ ଆମେ ଦଣ୍ଡକେ ପାଏମା। ବେଳେ ବେଳେ କାଣା ହେସି, ଅନେକ ବ୍ୟକ୍ତିମାନେ ଥାଆନ୍ତି ଯେ ସେମାନେ ବାକ୍ୟକେ ଟିକେ ମିକ୍ସ କରସନ୍। ଆଉ ଯଦି ସେମାନେ ସେ ବାକ୍ୟକେ ସମ୍ପୂର୍ଣ୍ଣ ଭାବେ ପାଳନ କରି ନାଇଁ ପାରନ୍, ତାହେଲେ ସେଥିରୁ ଗୋଟେ ମିକ୍ସ କରସନ୍, ଯେତେ ସେମାନେ ପାଳନ କରିପାରସନ୍ ଆଉ ସେତେ ଖାଲି ଶିକ୍ଷା ଦେସନ୍। ଆଉ ସେଇ ବିଷୟ ଭୁଲ ଅଟେ, ତାହା ବିଚାରରେ ପ୍ରଭୁ ନିହାତି ଭାବରେ ଆଣିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆଜି ଆମ୍ଭମାନଙ୍କୁ ସତର୍କ ହେବାର ଆବଶ୍ୟକତା ରହିଅଛି। ଆମେ ଯେତେବେଳେ ମାଥିଉ ପୁସ୍ତକ ଅଧ୍ୟୟନ କରିବା, ମାଥିଉ 15 ଅଧ୍ୟାୟକୁ, ସେହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫାରସୀ ଆଉ ସାଦ୍ଦୂକୀମାନଙ୍କ ବିଷୟରେ କହନ୍ତି ଯେ ସେମାନେ କି ପ୍ରକାର କାର୍ଯ୍ୟ କରୁଥିଲେ। ଫାରସୀ ସାଦ୍ଦୂକୀମାନେ ଲୋକମାନଙ୍କୁ ବାକ୍ୟ ତ କହୁଥିଲେ, ମାତ୍ର ଏ ପ୍ରକାର ଭାବରେ କହୁଥିଲେ ଯେ ପ୍ରକାରେ ଗୋଟିଏ ଅନ୍ଧ ଆଉ ଗୋଟିଏ ଅନ୍ଧକୁ ବାଟ କଢ଼ାଇଥାଏ। ସେମାନେ ଅନ୍ଧ ଭାବରେ ବାକ୍ୟ ପ୍ରଚାର କରୁଥିଲେ। ଆମେ ଯେତେବେଳେ ମାଥିଉ 15 ପଢ଼ମା, ସେଇ ସ୍ଥାନରେ ଠିକ୍ ଭାବରେ ଆମେ ବୁଝିପାରମା। ଆଉ ଆମେ ସେମାନଙ୍କର ପରି ନେଇ ହଉଁ। ଆମେ ଯେତେବେଳେ ଯୋହନ 3 ଅଧ୍ୟାୟକେ ଫେରି ଆସମା, ସେଇ ସ୍ଥାନରେ ଲେଖାଯାଏ ନିକଦିମଙ୍କର ବିଷୟରେ। 1 ନମ୍ବର ପଦକେ ଯଦି ପଢ଼ମା, ସେନ ଲେଖାଯାଇଛି, ନିକଦିମ ଯିହୁଦୀମାନଙ୍କ ଗୋଟେ ନେତା ଥିଲେ। ସେ ଅନେକ ବାକ୍ୟକୁ ଜାଣିଥିଲେ, ମାତ୍ର ତାଙ୍କର ଭିତରେ ଗୋଟେ କମି ଥିଲା ଯେ ନୂତନ ଜନ୍ମ କି ପ୍ରକାରେ ସେ ପାଇପାରିବେ, ତାହା ସେ ଜାଣିନଥାଏ। ନିକଦିମ ବାଇବିଲକେ ଭଲ ଭାବରେ ପଢ଼ିଥିଲେ ଆଉ ଅଭିଜ୍ଞ ବ୍ୟକ୍ତି ଜଣେ ଥିଲେ, ମାତ୍ର ସେ ଜାଣିନଥାଏ ଯେ ଅନନ୍ତ ଜୀବନ କି ପ୍ରକାରେ ପାଇପାରିବେ ବୋଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେତେବେଳେ ସେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲେ, ତାପରେ ସେ ଜାଣିପାରିଲେ ଯେ କି ପ୍ରକାର ଅନନ୍ତ ଜୀବନକୁ ପ୍ରାପ୍ତ ହେଇପାରମା ବୋଲି। ଠିକ୍ ସେହି ପ୍ରକାରେ ଆଜି ଅନେକ ଲୋକ ଅଛନ୍ତି, ଯେଉଁମାନେ ଅନେକ ବାକ୍ୟ ଜାଣିଅଛନ୍ତି, ବାଇବିଲକୁ ବହୁତ ଥର ସାରି ଦେଇଛନ୍ତି। ସେମାନେ ପଢ଼ି ପଢ଼ି ବାଇବିଲର କୋଣେ କୋଣେ ସେମାନେ ଜାଣିଅଛନ୍ତି, ମାତ୍ର ସେହି ବାକ୍ୟ ଯେଉଁ ଆମକୁ ଦୀପ ସଦୃଶ୍ୟ ରାସ୍ତା ଦେଖାଉଛି, ସେ ରାସ୍ତାରେ ସେମାନେ ଚାଲି ପାରୁନାହାନ୍ତି। କାରଣ କାଣା? କାରଣ ଏଇଟା ଯେ ସେ ବାକ୍ୟ ସେମାନଙ୍କର ଜୀବନେ କାର୍ଯ୍ୟକାରୀ ହେଇନି ପାରବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିଲାଗି କୁହାଯାଏ ଯେ ସବୁ ପ୍ରଚାରକମାନଙ୍କର ପ୍ରଚାରକେ ଆମେ ନେଇ ଶୁଣୁ। ସମସ୍ତ ଯେତେ ବି ଲୋକମାନେ ବାଇବିଲକେ ପ୍ରଚାର କରୁଛନ୍, ସବକର ପ୍ରଚାରକେ ଆମେ ଶୁଣବାର୍ ଲାଗି ନେଇ ବସି ଯାଉଁ। ଯଦି ଆମେ ସେନ୍ତା ଲୋକର ପ୍ରଚାରକେ ଶୁଣବାର ଆରମ୍ଭ କରିଦେମା, ତାହେଲେ ଆମେ ଭ୍ରାନ୍ତ ହୋଇଯିମା। ଆଉ ଆମେ ବି ଗୋଟେ ଦିନ ଆସବା, ଯେତେବେଳେ ଆମକୁ ସୁଯୋଗ ମିଲବା, ସେମାନଙ୍କର ଭଳିଆ ପ୍ରଚାର କର୍ମା। ଆଉ ଯାହାନୁ ଆମେ ଶୁଣୁଛୁଁ ଆଉ ଆମେ ଯେନ୍ କହୁଛୁଁ, ଆମେ ଦୁହି ଜଣ ମିଶିକରି ଗୋଟେ ଦିନ ଆସବା, ଆମର ବିଚାର ହେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ବିଚାର ସିଂହାସନ ସମ୍ମୁଖରୁ ରକ୍ଷା ପାଇବା ନିମନ୍ତେ, ସେଦିନ ବିଚାରିତ ନ ହେବା ପାଇଁ ଆଜି ଏହି ମୁହୂର୍ତ୍ତରେ ପରମେଶ୍ୱର ଆମ୍ଭମାନଙ୍କୁ ଏହି ବାକ୍ୟରୁ ସଚେତନ କରାଉଅଛନ୍ତି ଯେ ଆମେ ଶିକ୍ଷକ ହେବା ଲାଗି ନେଇ ଇଚ୍ଛା କରୁ। ଯଦି ପ୍ରଭୁ ଅନୁଗ୍ରହ କରିଛନ୍, ଜଣକେ ଶିକ୍ଷକ କରବାର୍ ଲାଗି ବାଛିଛନ୍, ତାହେଲେ ନିହାତି ଭାବରେ ପ୍ରଭୁ ତାଙ୍କର ଆତ୍ମାଙ୍କ ଦ୍ୱାରା ତାର ଦ୍ୱାରା କଥା କହିବେ, ଯେତେବେଳେ ସେ ବାକ୍ୟ ପ୍ରଚାର କରବା। ନିହାତି ଭାବରେ ଆମ ମଣ୍ଡଳୀରେ ଅନେକଙ୍କୁ ପରମେଶ୍ୱର ବ୍ୟବହାର କରୁଅଛନ୍ତି, ମାତ୍ର ଆମର ବି ଗୋଟେ କର୍ତ୍ତବ୍ୟ ରହିছে ଯେ ଆମେ ଯେତେବେଳେ ପ୍ରଚାର କରୁଛୁ, ତାର ପୂର୍ବରୁ ନିଜକେ ନିଜେ ଆମେ ସମୀକ୍ଷା କର୍ମା। କାହା ହେଲା ଯେ ସେ ବିଷୟକେ ସେ କହିଲେ, ଶିକ୍ଷକମାନେ କାଣା କରସନ୍? ଶିକ୍ଷା ଦେସନ୍। ଏ ବାଇବିଲକେ ପଢ଼ସନ୍ ଆଉ ଏ ବାଇବିଲର ବାକ୍ୟରୁ ସେମାନେ ଶିକ୍ଷା ଦିଅନ୍ତି। ଆଉ କି ଆହୁରି ବଢ଼ିଆ ବଢ଼ିଆ ଜିନିଷ ମାନେ ଲେଖା ହେଇଛେ। ଜିହ୍ୱା ବିଷୟରେ ଲେଖା ହେଇଛେ। ଜିହ୍ୱା କାଣା କରସି? ଆମେ ଯଦି 2 ନମ୍ବର ପଦରେ ପଢ଼ମା, ଏଇ ସ୍ଥାନରେ ଲେଖାଯାଏ, ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡ଼ୁ। ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାର ତଳକେ ଲେଖା ହେଇଛେ ଜିହ୍ୱା ବିଷୟରେ। ଆଉ ଇନ ଲେଖା ହେଇଛେ ଯେ ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ। ଇ ବିଷୟ ଆମେ ଯେତେବେଳେ ପଲେଇଯିମା ଆଦି ପୁସ୍ତକକେ, ସେହି ସ୍ଥାନରେ ଦେଖମା ଯେ ଯେତେବେଳେ ସର୍ପ ନାରୀକେ ପଚରାଲା, 3ର 1ରୁ ପଢ଼ମା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେତେବେଳେ 17 ନମ୍ବର ପଦରେ ପଢ଼ମା, 2ର 17, ଏହି ସ୍ଥାନରେ ଲେଖାଯାଏ, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ, ସେହି ଦିନ ନିତାନ୍ତ ମରିବ। 2ର 17ରେ ପରମେଶ୍ୱର ମନୁଷ୍ୟକୁ ଏଇଟା କହୁଛନ୍ ଯେ ଯେଉଁଦିନ ତାହା ଖାଇବ, ସେଦିନ ତମେ ମରିବ। ମାତ୍ର ସର୍ପ କିଏ ନାରୀ କାଣା ବୋଲି କହୁଛେ? ତୁମ୍ଭେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ ବୋଲି ପରମେଶ୍ୱର ଆମକେ ମନା କରିଛନ୍ ବୋଲି ସେ କହୁଛେ। ପରମେଶ୍ୱରଙ୍କର ବାକ୍ୟରେ ସେ ଗୋଟେ ବିଷୟ ଏକ୍ସଟ୍ରା ଆଡ଼୍ କରି ଦଉଛେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥି ନିମନ୍ତେ ଆମ୍ଭମାନଙ୍କୁ ବାକ୍ୟକୁ ଭଲ ଭାବରେ ଜାଣିବାର ଆବଶ୍ୟକତା ରହିଅଛି। ଆମେ ଯଦି ବାକ୍ୟକେ ଭଲ ଭାବରେ ପ୍ରୟୋଗ କରି ନେଇ ଜାଣବାର୍, ଆମେ ଯଦି ବାକ୍ୟରେ କିଛି ବିଷୟ ମିଶଉଛୁ କିମ୍ବା ଉଣା କରି ଦଉଛୁ ହବା ନ୍ୟାୟ, ତାହେଲେ ଆଗକେ ଆମର୍ ଲାଗି ସମସ୍ୟା ବଢ଼ିଯିବା। ଯେନ୍ତା ହବାର୍ ଲାଗି ବଢ଼ିଗଲା। ଯଦି ସେ ସେଦିନ ପରମେଶ୍ୱର ଯେତେ କହିଥିଲେ ସେତେ ଖାଲି କହିଥିତା, କେ ଜାଣେ ଆମେ ଆଜି ଏ ପ୍ରକାର ପରିସ୍ଥିତିରେ ନଥିତା, ଆମର ଜୀବନ ସୁଖଦାୟକ ହେଇଥିତା, ଆଦମ ହବା ପାପ ନେଇ କରିଥିତେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିଲାଗି କୁହାଯାଏ ଯେ ଶିକ୍ଷା ଦେବାର ପୂର୍ବରୁ, ଜଣେ କି ଆମର ବାକ୍ୟରୁ କହିବାର ପୂର୍ବରୁ ଆମକେ କାଣା କରବାର ଅଛେ? ସେ ବାକ୍ୟକେ ଭଲ ଭାବରେ ଜାଣବାର ଅଛି। ପରମେଶ୍ୱର କହିଥିବାର ବିଷୟକୁ ହବା ସର୍ପକୁ କହିଲେ, ଆଉ ପରମେଶ୍ୱର ଯେଉଁ ବିଷୟ କହିଅଛନ୍ତି ସମସ୍ତ ଏଇ ବାକ୍ୟରେ ଲେଖାଯାଇଅଛି। ଆଉ ଆମେ ଯେତେବେଳେ ବାକ୍ୟକୁ କହୁଅଛୁ, ଆମେ ପରମେଶ୍ୱରଙ୍କର କଥାକୁ ନେଇ ଅନ୍ୟମାନଙ୍କୁ କହୁଅଛୁ, ଅର୍ଥାତ୍ ପରମେଶ୍ୱରଙ୍କର ବାକ୍ୟକୁ ଆମେ କହୁଅଛୁ। ଆଉ ପରମେଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଆମେ କହୁଅଛୁ, ସେଥିରେ କିଛି ମିଲାବଟ ନେଇ କରବାର କଥା। ଆଉ ଯଦି ଆମେ କିଛି ମିଶାମା, ତାହେଲେ ଆମର୍ ଜୀବନ ବି ଖରାପ ହେବା ତ ହେବା, ଆମର୍ ଆଗ୍କେ ଯେନ୍ ପିଢ଼ି ଆସବେ ଆଉ ଆମେ ଯାହାକେ କହେମା, ତାର ଜୀବନ ମଧ୍ୟ ବିନଷ୍ଟ ହେଇଯିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ମନୁଷ୍ୟ ଫଳ ଖାଇଲା, ମଣିଷର ଜୀବନ ତ ଖରାପ ହେଇଗଲା, ସେ ସର୍ପର ଜୀବନ ବି ଖରାପ ହେଇଗଲା, ପୁରା ପୃଥିବୀର ଜୀବନ ଖରାପ ହେଇଗଲା। ଜଣେ ଯେତେବେଳେ ଶିକ୍ଷା ଦଉଛେ, ସେ ଯଦି ଶିକ୍ଷା ଭଲସେ ନେଇ ଦେବା, ଶିକ୍ଷାରେ କିଛି ମିଶଉଛେ, ତାହେଲେ ଯାହାକେ ଶିକ୍ଷା ଦଉଛେ ସେ ତାର ଜୀବନ ବି ଖରାପ ହେଇଯିବା, ଆଉ ଯେ ଶିକ୍ଷା ଦଉଛେ ତାର ଜୀବନ ବି ଖରାପ ହେଇଯିବା। ସେଥିଲାଗି ଶିକ୍ଷା ଗୋଟେ ବହୁତ ବହୁମୂଲ୍ୟ ବିଷୟ। ଆମେ ଭାବି ଚିନ୍ତି କରି ପ୍ରଚାର କର୍ମା ଯେତେବେଳେ ଆମକେ ପ୍ରଚାର ପାଳି ଦିଆହେଉଛି। ଆଉ ଆମେ ତଳକେ ଯେତେବେଳେ ପଢ଼ମା, ଏଇ ସ୍ଥାନରେ ଲେଖାଯାଏ ଜିହ୍ୱା ବିଷୟରେ। 5 ନମ୍ବର ପଦରେ ଆମେ ପଢ଼ମା, ସେହିପରି ଜିହ୍ୱା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହା ଗର୍ବର କଥା କହେ। ଦେଖ, କେଡ଼େ କ୍ଷୁଦ୍ର ଅଗ୍ନିକଣିକା ଦ୍ୱାରା କେଡ଼େ ବଡ଼ ଅରଣ୍ୟରେ ନିଆଁ ଲାଗିଯାଏ। ଯେନ୍ତା ଗୋଟେ ଛୋଟ ମାଚିସ୍ଟି ଥରେ ମାରିକରି ଗୋଟେ ପତର ପୁଡ଼େଇ ଦେଲେ ସେଟା ଧୀରେ ଧୀରେ କରି ଧାର ଲାଗ୍ସି ଆଉ ଗୋଟେ ଜଙ୍ଗଲ ବି ଜଲେଇ ଦେସି, ଠିକ୍ ସେହି ପ୍ରକାରେ ଆମର୍ ଶରୀରରେ ଥିବା ଏ ଜିହ୍ୱା ମଧ୍ୟ ସେହି ପ୍ରକାର ନିଆଁ ଲଗେଇ ପାରେ। କାଁ ହେଲା ଯେ ଯେହେତୁ ଆମେ ଯଦି ଆଗ୍କେ ଆଗ୍କେ ପଢ଼୍ମା, ସେଇ ବିଷୟ ଲେଖା ହେଇଛି ଆମର୍ ଜିହ୍ୱା ବିଷୟରେ ଯେ ଆମର୍ ଜିହ୍ୱା କାହା ସହିତ କନେକ୍ଟ ଥାଏ। ଆମେ ଯେତେବେଳେ ମାଥ୍ୟୁ ତାର 15ର 19କେ ପଢ଼୍ମା, ସେ ସ୍ଥାନରେ ଲେଖା ଯେ ଆମର୍ ଅନ୍ତଃକରଣରେ କି ପ୍ରକାର ଖରାପ ବିଷୟ ସବୁ ରହିଥାଏ, ସେଇ ବିଷୟ ମାଥ୍ୟୁ ପୁସ୍ତକରେ ଲେଖାଯାଏ। ମୁଇଁ ଅନ୍ତରର ବିଷୟ କାହା ହେଲା ଯେ କହିନି, ଯେହେତୁ ଆମ ହୃଦୟ ଆଉ ଓଷ୍ଠାଧର କନେକ୍ଟ ହେଇକିନା ଅଛେ। ଯେତେବେଳେ ଗୋଟିଏ ମଣିଷ ଭିତରେ, ଗୋଟିଏ ବ୍ୟକ୍ତି ଭିତରେ ତାର ହୃଦୟରେ କିଛି ବିଷୟ ଥାଏ, ତାହେଲେ ଯଦି ଉତ୍ତମ ବିଷୟ ଥିବ, ତାର ଜିହ୍ୱା ଦ୍ୱାରା ଉତ୍ତମ ବିଷୟ ବାହାରିବ। ଆଉ ଏଇଟା ମୋର ମନୁ ନେଇ କହିବା, ଏଇଟା ହିତୋପଦେଶରେ ଲେଖା ହେଇଛେ, ଆପଣମାନେ ନିହାତି ଭାବରେ ପଢ଼ିଥିବେ। ଆଉ ଯେତେବେଳେ ଗୋଟିଏ ମଣିଷର ହୃଦୟରେ ଉତ୍ତମ ବିଷୟ ଥିବ, ତାର ଜିହ୍ୱାରୁ ଉତ୍ତମ ବିଷୟ ବାହାରିବ। ଯଦି ଗୋଟିଏ ମଣିଷର ହୃଦୟରେ ମନ୍ଦ ବିଷୟ ଥିବ, ତାହେଲେ ମନ୍ଦ ବିଷୟ ତାର ଜିହ୍ୱା ଦ୍ୱାରା ବାହାରିବ। ସେଥି ନିମନ୍ତେ କୁହାଯାଏ ଯେ ଆପଣ ଜିହ୍ୱାକୁ ବଶରେ ରଖିବାର ଆବଶ୍ୟକତା ରହିଅଛି। ଆମେ ଯେତେବେଳେ କ୍ରୁଶକୁ ଦେଖିବା, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରୁଥିଲେ, ତାଙ୍କ ସାଇଡ଼ରେ ଦୁଇଟା, ଦୁହି ପାର୍ଶ୍ୱରେ ଦୁଇଟା ଚୋର ଥିଲେ। ଆଉ ଦୁହେକର ଇଚ୍ଛା ଥିଲା ଯେ ସେମାନେ ସେଇ ସ୍ଥାନରୁ ଉଦ୍ଧାର ପାଆନ୍ତୁ ବୋଲି। ମାତ୍ର ଗୋଟିଏ ଚୋର କାଣା ବୋଲି କହିଲା, ତୁଇ ଯଦି ଈଶ୍ୱରଙ୍କର ପୁତ୍ର ଏ ବୋଲେ ତୁଇ ନିଜକେ ରକ୍ଷା କର ଆଉ ଆମକେ ବି ଏ ସ୍ଥାନରୁ ରକ୍ଷା କର ବୋଲି। ଆଉ ଜଣେ କାଣା ବୋଲି କହିଲା ଯେ ହେ ପ୍ରଭୁ, ତମେ ଯେତେବେଳେ ତୁମ ରାଜ୍ୟକେ ଯିବ, ସେତେବେଳେ ମୋତେ ସୋର କରବ ବୋଲି। ଦୁହେକର ସେମାନଙ୍କର ଚିନ୍ତାଧାରା ଏଇଟା ଥିଲା ଯେ ସେମାନେ ରକ୍ଷା ପ୍ରାପ୍ତ ହୁଅନ୍ତୁ ବୋଲି। ମାତ୍ର ସେ ଦୁହି ଭିତରେ ସେମାନଙ୍କ କଥାବାର୍ତ୍ତାକେ ଦେଖିକରି ଆମେ ଜାଣିପାରମା ଯେ ସେମାନଙ୍କର ଅନ୍ତରରେ ପ୍ରଭୁ ଯୀଶୁଙ୍କୁ ନେଇକରି କାଣା ଚାଲୁଥିଲା, ସେମାନେ ପ୍ରଭୁଙ୍କୁ ନେଇକରି କାଣା ଭାବୁଥିଲେ, ସେଇ ବିଷୟ ଆମେ ସେମାନଙ୍କ ଓଷ୍ଠାଧରର କଥା ଦ୍ୱାରା ଆମେ ଜାଣିପାରୁଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଠିକ୍ ସେହି ପ୍ରକାରେ ଆମେ ନିଜର ଜିହ୍ୱାକେ କଣ୍ଟ୍ରୋଲରେ ରଖୁଁ। ଆଉ ଯଦି ଆମେ ବିନା କଣ୍ଟ୍ରୋଲ କରିକିନା କଥା କହିବାର ଆରମ୍ଭ କର୍ମା, ତାହେଲେ ଇ ଜିହ୍ୱା ଏନ୍ତା ନିଆଁ ଲଗେଇଦେବା ଯେ ଆମେ ମଧ୍ୟ ବିନଷ୍ଟ ହେଇଯିମା ଆଉ ସାମ୍ନା ଲୋକ ମଧ୍ୟ ବିନଷ୍ଟ ହେଇଯିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯଦି ଉତ୍ତମ ବିଷୟ ଆମ ମଧ୍ୟରେ ପରମେଶ୍ୱର ଦେଇଅଛନ୍ତି, ସେତେବେଳେ ଆମେ ଠିକ୍ ସମୟରେ ଠିକ୍ ବାକ୍ୟକୁ ବ୍ୟବହାର କରୁ, ଯଦ୍ୱାରା ସେହି ଚୋର ଯେ ପ୍ରକାରେ ପରମେଶ୍ୱରଙ୍କୁ ବିନତି କଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିବେଦନ କଲା ଆଉ ସେ ଉଦ୍ଧାରକୁ ପ୍ରାପ୍ତ ହେଲା, ଠିକ୍ ସେହି ପ୍ରକାରେ ଆମେ ମଧ୍ୟ ଉଦ୍ଧାରକୁ ପ୍ରାପ୍ତ ହୋଇପାରିବା। ଆମେ ଯଦି 8 ନମ୍ବର ପଦକେ ପଢ଼ମା, ଏ ସ୍ଥାନରେ ଲେଖାଯାଏ, କିନ୍ତୁ ଜିହ୍ୱାକୁ କେହି ବଶରେ ରଖିପାରେ ନାହିଁ। ଅନିଷ୍ଟ ସାଧନରେ ତାହାର ବିରାମ ନାହିଁ। ମାରାତ୍ମକ ଗଳରରେ ତାହା ପରିପୂର୍ଣ୍ଣ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏଇ ସ୍ଥାନରେ ଦେଖୁଁ ଯେ ଜିହ୍ୱାକେ କିଏ ବଶରେ ନେଇ ରଖିପାରେ। ମାତ୍ର ଆମେ ଆର୍ ଗୋଟେ ବିଷୟ ମଧ୍ୟ ଚିନ୍ତା କର୍ମା ଯେ ଜିହ୍ୱାକେ ଆମେ ଯଦି ବଶରେ ରଖି ନାଇଁ ପାରୁ ବୋଲେ ଆମେ କେନ୍ତା କରି ଠିକ୍ ସମୟରେ ଠିକ୍ ବାକ୍ୟକେ ପ୍ରୟୋଗ କରିପାର୍ମା ବା କହିପାର୍ମା? ସେଥିର୍ଲାଗି ପବିତ୍ର ଆତ୍ମାଙ୍କର ସାହାଯ୍ୟ ଆମକେ ଦରକାର। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କଲେ ଆଉ ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ ଗୋଟିଏ କଥା ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଯେଇକରି ତୁମେ ସେ ନଗରରେ ରୁହ, ଯେତେବେଳେ ପର୍ଯ୍ୟନ୍ତ ଯେନ୍ ପ୍ରତିଜ୍ଞା କରିଛନ୍ ସେ ଆତ୍ମା ତୁମର ଭିତରକେ ନେଇ ଆସିବେ, ସେତେବେଳେ ତକ୍ ତମେ ସେ ନଗରରେ ଥାଅ ବୋଲି। ଆଉ ସେତେବେଳେ ତକ୍ ସେମାନେ କେହନି ଆଡ଼େ ଯାଇକରି ପ୍ରଚାର ନେଇ କରି, କେହନି ଆଡ଼େ ଯାଇକରି ସୁସମାଚାର ନେଇ କହି, କେହନି ଆଡ଼େ ଯାଇକରି ପ୍ରଭୁ ଯୀଶୁ ସ୍ୱର୍ଗକେ ଏନ୍ତା ହିସାବେ ଗଲେ, ସେ ମୃତ୍ୟୁରୁ ଉଠି ଅଛନ୍ତି, ଏ ବିଷୟ କେହି କହିନାହାନ୍ତି। କାରଣ କାଣା? ପ୍ରଭୁ ଯୀଶୁ ଜାଣିଥିଲେ, ଯଦି ଏମାନେ ବିନା ପବିତ୍ର ଆତ୍ମାରେ ଯିବେ ଆର୍ କଥା କହିବାର ଆରମ୍ଭ କରିବେ, ତାହେଲେ ସେମାନଙ୍କର ଓଷ୍ଠରୁ ଖରାପ ବିଷୟ ସବୁ ବାହାରବା, ଯଦ୍ୱାରା ପରମେଶ୍ୱରଙ୍କର ଇଚ୍ଛା ସଫଳୀକୃତ ହୋଇପାରିବ ନାହିଁ ଆଉ ଲୋକମାନେ ଉଦ୍ଧାର ପାଇପାରିବେ ନାହିଁ। ଏହି ବିଷୟକୁ ପ୍ରଭୁ ଯୀଶୁ ଜାଣିଥିଲେ। ଆଉ ଯେତେବେଳେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞାକୁ ପାଳନ କରି ସେ ନଗରକୁ ଯାଇ ସେମାନେ ରହିଲେ ପବିତ୍ର ଆତ୍ମା ପ୍ରାପ୍ତ ହେବା ପର୍ଯ୍ୟନ୍ତ, ଆମେ ସମସ୍ତେ ଜାଣୁ, ପ୍ରେରିତ ପୁସ୍ତକରେ ସେ ବିଷୟ ଲେଖାଯାଏ, ଯେତେବେଳେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ ଆଉ ପିତର ଯାଇକରି ବାହାରେ ବକ୍ତୃତା ଦେଲେ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ କହୁଅଛନ୍ତି, ସେହିଦିନ 3000ରୁ ଉର୍ଦ୍ଧ୍ୱ ଲୋକ ସେମାନେ ମଣ୍ଡଳୀରେ ସଂଯୁକ୍ତ ହେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯଦି ଅନ୍ୟର ଜୀବନକୁ ଲାଭ କରିବା ନିମନ୍ତେ ଚାହୁଁଅଛୁ, ମଣ୍ଡଳୀ ଗଠନ କରିବା ନିମନ୍ତେ ଚାହୁଁଅଛୁ, ପରମେଶ୍ୱରଙ୍କର କାର୍ଯ୍ୟ ବୃଦ୍ଧି ହେଉ ବୋଲି ଆମେ ଚାହୁଁଅଛୁ, ତାହେଲେ ସର୍ବପ୍ରଥମେ ଆମ୍ଭମାନଙ୍କୁ ପବିତ୍ର ଆତ୍ମା ପ୍ରାପ୍ତ ହେବାର ଆବଶ୍ୟକତା ରହିଅଛି। ବିହନ ତ ବୁଣା ଯାଉଛେ, ସମସ୍ତଙ୍କ ହୃଦୟରେ ପ୍ରଭୁଙ୍କ ଲୋକମାନେ ବୁଣୁଛନ୍। ମାତ୍ର ସେ ବିହନ ବୁଣିଲା ପରେ ଯଦି ସେନ ପାଏନ୍ ନେଇ ଢାଲମା ବୋଲେ ସେନ ଗଛ ନି ହୁଏ। ଆଉ ସେ ପାଏନ୍ ହେଉଛନ୍ତି ପବିତ୍ର ଆତ୍ମା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସର୍ବପ୍ରଥମେ ଆଜି ବାକ୍ୟ ଦ୍ୱାରା ଏହା ଶିକ୍ଷା ଲାଭ କଲା ଯେ ଆପଣାର ଜିହ୍ୱାକୁ ବଶୀଭୂତ କରି ରଖିବା ଆଉ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେବା, ଯଦ୍ୱାରା ଯେତେବେଳେ ପବିତ୍ର ଆତ୍ମା ଆମ ମଧ୍ୟକୁ ଆସିବେ ଆଉ ଆମେ ଯେଉଁଠାରେ ସୁଯୋଗ ପାଇବା, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଯେଉଁ ବାକ୍ୟ ଆମେ ଦୈନନ୍ଦିନ ଶୁଣୁଅଛୁ, ଅଧ୍ୟୟନ କରୁଅଛୁ, ସେହି ବାକ୍ୟକୁ ପବିତ୍ର ଆତ୍ମା ଆମର ମୁଖ ଦ୍ୱାରା ବା ଓଷ୍ଠାଧର ଦ୍ୱାରା, ଜିହ୍ୱା ଦ୍ୱାରା ପ୍ରକାଶ କରିବେ, ଯଦ୍ୱାରା ଏହି ଜିହ୍ୱା ଦ୍ୱାରା ପ୍ରକାଶିତ ବାକ୍ୟରେ ଲୋକମାନେ ଉଦ୍ଧାରକୁ ପ୍ରାପ୍ତ ହେବେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ କଥା କହନ୍ତୁ, ବୁଝିବା ନିମନ୍ତେ ସାହାଯ୍ୟ କରନ୍ତୁ, ବାକ୍ୟ ଅନୁଯାୟୀ ଜୀବନ କାଟିବା ନିମନ୍ତେ ମଧ୍ୟ ସାହାଯ୍ୟ କରନ୍ତୁ। ଆମେନ୍।